नमस्कार बंधु मैंने मु किसी साधारण प्रश्न नहीं आसी ए प्रश्नर उत्तर जानी कमेंट बॉक्स में निश्चित जणातु। ଆପଣଙ୍କ ପାଇଁ ପ୍ରଶ୍ନ ନମ୍ବର 1 କେଉଁଠି ସାଧାରଣତଃ ଅଣୁଜୀବ ଶ୍ରେଣୀୟ ନୁହେଁ? ଅପସନ୍ ନମ୍ବର ଏ ଜୀବାଣୁ, ଅପସନ୍ ନମ୍ବର ବି ଭୂତାଣୁ, ଅପସନ୍ ନମ୍ବର ସି ଶୈବାଳ, ଅପସନ୍ ନମ୍ବର ଡି ଆଦି ପ୍ରାଣୀ। ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆପଣମାନଙ୍କ ଟାଇମ୍ ଏବେଠୁ ଷ୍ଟାର୍ଟ। ପ୍ରଶ୍ନର ଉତ୍ତରଟି ଅପସନ୍ ନମ୍ବର ବି ଭୂତାଣୁ। ଆପଣଙ୍କ ପାଇଁ ପ୍ରଶ୍ନ ନମ୍ବର 2 କେଉଁ ଅଣୁଜୀବ DNA ଥାଏ? ଅପସନ୍ ନମ୍ବର ଏ ବୀଜାଣୁ, ଅପସନ୍ ନମ୍ବର ବି କବକ, ଅପସନ୍ ନମ୍ବର ସି ଶୈବାଳ, ଅପସନ୍ ନମ୍ବର ଡି ଆଦି ପ୍ରାଣୀ। ଏହି ପ୍ରଶ୍ନର ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆପଣମାନଙ୍କ ଟାଇମ୍ ଏବେଠାରୁ ଷ୍ଟାର୍ଟ। ପ୍ରଶ୍ନର ଉତ୍ତରଟି ଅପସନ୍ ନମ୍ବର ଏ ବୀଜାଣୁ। ଆପଣଙ୍କ ପାଇଁ ପ୍ରଶ୍ନ ନମ୍ବର 3 କେଉଁଠି ଜୀବାଣୁ ଶ୍ରେଣୀର ଅନ୍ତର୍ଭୁକ୍ତ? ଅପସନ୍ ନମ୍ବର ଏ ବୀଜାଣୁ, ଅପସନ୍ ନମ୍ବର ବି କବକ ଓ ଶୈବାଳ, ଅପସନ୍ ନମ୍ବର ସି ଆଦି ପ୍ରାଣୀ, ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆପଣମାନଙ୍କ ଟାଇମ୍ ଏବେଠୁ ଷ୍ଟାର୍ଟ। ପ୍ରଶ୍ନର ଉତ୍ତରଟି ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ଆପଣଙ୍କ ପାଇଁ ପ୍ରଶ୍ନ ନମ୍ବର 4 ଅଣୁଜୀବମାନେ କେଉଁଠାରେ ଦେଖାଯାନ୍ତି? ଅପସନ୍ ନମ୍ବର ଏ ଜଳଭାଗରେ, ଅପସନ୍ ନମ୍ବର ବି ସ୍ଥଳଭାଗରେ, ଅପସନ୍ ନମ୍ବର ସି ଆକାଶରେ, ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ ସ୍ଥାନରେ। ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆପଣମାନଙ୍କ ଟାଇମ୍ ଏବେଠୁ ଷ୍ଟାର୍ଟ। ଏହି ପ୍ରଶ୍ନର ଉତ୍ତରଟି ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ ସ୍ଥାନରେ। ଆପଣଙ୍କ ପାଇଁ ପ୍ରଶ୍ନ ନମ୍ବର 5 ଜୀବାଣୁ କୋଷରେ କ'ଣ ଥାଏ? ଅପସନ୍ ନମ୍ବର ଏ କୋଷଝିଲ୍ଲି, ଅପସନ୍ ନମ୍ବର ବି ନିମ୍ନୋଷ୍ଟି, ଅପସନ୍ ନମ୍ବର ସି ନ୍ୟଷ୍ଟିକ୍ ଝିଲ୍ଲି, ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆପଣମାନଙ୍କ ଟାଇମ୍ ଏବେଠୁ ଷ୍ଟାର୍ଟ। ଏହି ପ୍ରଶ୍ନର ଉତ୍ତରଟି ଅପସନ୍ ନମ୍ବର ଏ କୋଷଝିଲ୍ଲି। ଆପଣଙ୍କ ପାଇଁ 6 ନମ୍ବର ପ୍ରଶ୍ନ କେଉଁ ପ୍ରକାର ଅଣୁଜୀବ ସବୁ ପରିବେଶରେ ବଞ୍ଚିପାରନ୍ତି? ଅପସନ୍ ନମ୍ବର ଏ କବକ, ଅପସନ୍ ନମ୍ବର ବି ଶୈବାଳ, ଅପସନ୍ ନମ୍ବର ସି ଆଦି ପ୍ରାଣୀ, ଅପସନ୍ ନମ୍ବର ଡି ବୀଜାଣୁ। ଏହି ପ୍ରଶ୍ନର ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆପଣମାନଙ୍କ ଟାଇମ୍ ଏବେଠୁ ଷ୍ଟାର୍ଟ। ଏହି ପ୍ରଶ୍ନର ଉତ୍ତରଟି ଅପସନ୍ ନମ୍ବର ଡି ବୀଜାଣୁ। ଆପଣଙ୍କ ପାଇଁ ପ୍ରଶ୍ନ ନମ୍ବର 7 କେଉଁ ଏକକୋଷୀୟ ଏକାକୀ ବାସ କରେ? ଅପସନ୍ ନମ୍ବର ଏ କବକ, ଅପସନ୍ ନମ୍ବର ବି ଶୈବାଳ, ଅପସନ୍ ନମ୍ବର ସି ଏମିବା, ଅପସନ୍ ନମ୍ବର ଡି ବୀଜାଣୁ। ଏହି ପ୍ରଶ୍ନର ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆପଣମାନଙ୍କ ଟାଇମ୍ ଏବେଠୁ ଷ୍ଟାର୍ଟ। ଏହି ପ୍ରଶ୍ନର ଉତ୍ତରଟି ଅପସନ୍ ନମ୍ବର ସି ଏମିବା। ଆପଣଙ୍କ ପାଇଁ ପ୍ରଶ୍ନ ନମ୍ବର 8 ନିମ୍ନରେ ଥିବା କେଉଁ ସ୍ଥାନରେ ଅଣୁଜୀବମାନେ ଦେଖାଯାନ୍ତି? ଅପସନ୍ ନମ୍ବର ଏ ମରୁଭୂମି, ଅପସନ୍ ନମ୍ବର ବି ମାଟି, ଅପସନ୍ ନମ୍ବର ସି ପ୍ରାଣୀମାନଙ୍କ ଶରୀର, ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ଆପଣ ଏହି ପ୍ରଶ୍ନର ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆପଣମାନଙ୍କ ଟାଇମ୍ ଏବେଠୁ ଷ୍ଟାର୍ଟ। ଏହି ପ୍ରଶ୍ନର ଉତ୍ତରଟି ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ।